ଶ୍ରୀରାମଙ୍କର ଗୋଟିଏ କାହାଣୀ ତାଙ୍କୁ ଡିଟେକ୍ଟିଭ ବନେଇ ଦେଇଥିଲା। କିପରି ସେ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ ଓ ସେଇଠି ତାଙ୍କ ଭିତରେ ଜନ୍ମ ନେଇଥିଲା ଗୋଟେ ଡିଟେକ୍ଟିଭ। ଆଜି ଜାଣିବା ପୁରା କାହାଣୀ। ସେଦିନ ମୁଁ କଲେଜରୁ କୌଣସି କାରଣ ପାଇଁ ହାଫ୍ ଆନ୍ ଆୱାରରେ ଚାଲି ଆସିଲି। ଆସିକରି ଦେଖେ ତ ଶ୍ରୀରାମ ବସିଛନ୍ତି ମେଜିଆ ଉପରେ ଖାତାଟିଏ ରଖି। ମୋତେ ପଚାରିଲେ ସେ, ବଳରାମ କିଛି ଜଳଖିଆ ଆଣିଛ? ମୁଁ କହିଲି, ନାଇଁ ନାଇଁ ଜଳଖିଆ କିଛି ଆଣିନି, କିନ୍ତୁ କହିଲେ ସାଙ୍ଗେ ସାଙ୍ଗେ ନେଇ ଆସିବି, କିଛି ଅସୁବିଧା ନାହିଁ, ଦୋକାନ ତ ଏଇ ପାଖରେ ନା। ଭାରି ଭୋକ ହେଲାଣି ମ। ଆରେ ନାଇଁ ନାଇଁ କିଛି ନାହିଁ, ଡୋଣ୍ଟ ୱରି, ମୁଁ ନେଇ ଆସିଛି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଜଳଖିଆ ଦୋକାନକୁ ଯାଇଥିଲି। ପାଖରେ ଥିବା ଜଳଖିଆ ଦୋକାନକୁ ମୁଁ ଯାଇ ସେ ମଉସାଙ୍କୁ କହିଥିଲି, ମଉସା ଜଳଖିଆ କଣ ଅଛି? ହଁ ପୁଅ ଅଛି ଯେ ବାପା, ହଁ ଅଛି କଣ, ବରା ଅଛି ଆଉ ମାଣ୍ଡିଆ ଚକୁଳି ଅଛି। ମାଣ୍ଡିଆ ଚକୁଳି ଇଏ ତ ମୋର ବହୁତ ପ୍ରିୟ। ତାପରେ ଡିଟେକ୍ଟିଭ ଶ୍ରୀରାମଙ୍କର ମଧ୍ୟ ଇଏ ବହୁତ ପ୍ରିୟ। ତେଣୁକରି ମୁଁ କହିଲି, ମଉସା 40 ଟଙ୍କାର ପ୍ୟାକ୍ କରିଦିଅ। ହଉ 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 ପୁଅ, ପ୍ୟାକ୍ କରିଦଉଛି। ମାଣ୍ଡିଆ ତ ଆମ ଭାରତୀୟ ଖାଦ୍ୟ ନା, ତେଣୁକରି ପ୍ରିୟ ହବାଟା ଆମର ସ୍ୱାଭାବିକ କଥା। ତାପରେ ମୁଁ ପାର୍ସଲଟିଏ ଧରି ଆସି ପହଞ୍ଚି ଯାଇଥିଲି ଡିଟେକ୍ଟିଭ ଶ୍ରୀରାମଙ୍କ ପାଖରେ। ତାଙ୍କ ନିକଟରେ ପାର୍ସଲଟିକୁ ଥୋଇ ଦେଇଥିଲି। ସେ କହିଥିଲେ, ୱାଓ କେତେ ସୁନ୍ଦର ଖାଇବା, ମାଣ୍ଡିଆ ଚକୁଳି, ମାଣ୍ଡିଆ ଭାରତୀୟ ଖାଦ୍ୟ। ତାପରେ ଆମେ ଦୁହେଁ ବସି ଖାଇବା ଆରମ୍ଭ କରିଦେଇଥିଲୁ। ସେ ଖାଇବା ସମୟରେ ମୁଁ ପଚାରିଲି, ଶ୍ରୀରାମ କଣ କହୁଥିଲ ବା, ତମ ଭିତରେ କିପରି ଗୋଟେ ଡିଟେକ୍ଟିଭ ଜନ୍ମ ନେଇଥିଲା ତମ ସାଙ୍ଗ ଘରକୁ ଗଲାବେଳେ? ସେତେବେଳେ ସେ କହିଲେ, ହଁ ଏ ଘଟଣା 1985 ମସିହାର କଥା। ସେତେବେଳେ ମୁଁ ବିଜେପିରେ +2 ଫାଷ୍ଟ ଇୟରରେ ଆଡ଼ମିସନ୍ କରିଥାଏ। ଆଡ଼ମିସନ୍ କରିବାର ଦୀର୍ଘ 7 ମାସ ପରର କଥା। ସେଦିନ ମୁଁ ରୁମକୁ ଆସି ଦେଖେ ତ ମୋ ସାଙ୍ଗ ବିସ୍ମୟ ରେଡ଼ି ହେଲାଣି ଘରକୁ ଯିବା ପାଇଁ। ମୁଁ କହିଲି, ଆରେ ଯୋଉ ଘରକୁ କେତେ ଦିନ ପାଇଁ ଯିବାକୁ ବାହାରୁଛୁ? ସେ କହିଲା, ଏଇ ଚୈତ୍ର ପୂର୍ଣ୍ଣିମାଟା ଆଗକୁ ଅଛି, ଚୈତି ଯାତ ବି ଅଛି, ଟିକେ ଡେରି ହେଇପାରେ, ତୁ ଚାଲୁନୁ। ଆରେ ନାଇଁ, ତମ ଘରକୁ ମୁଁ ଯିବାଟା, ଆରେ ସେଥିରେ କଣ ଅଛି, ଘର ତ ଘର, ତୋର କଣ ଆମର କଣ, ଯିବା। ତାପରେ ଆମେ ଦୁହେଁ ବାହାରିଲୁ। ସେତେବେଳେ ତ ଆଜିକାଲି ଭଳି ଗାଡ଼ି ନଥାଏ। ଆମେ ରିକ୍ସାରେ ବସି ତା ଘରକୁ ଯିବା ଆରମ୍ଭ କଲୁ। ଅଳ୍ପ ବାଟରେ ପଡ଼ିଲା ତା ଘର। ତାପରେ ତା ଘର ନିକଟରେ ରିକ୍ସା ବାଲା ଆମକୁ ଓହ୍ଲେଇ ଦେଇଥିଲା। କଟକର ସିଡ଼ିଏରେ ଥିଲା ତା ଘର। ତାପରେ ସେ କହିଲା, ଭାଇ କେତେ ଟଙ୍କା ହେଲା? ମୁଁ କହିଲି, ଆରେ ସାଙ୍ଗ ମୁଁ ଦେଇ ଦଉଛି ପଇସା। ଆରେ ନାଇଁ ନାଇଁ, ତୋର ଇଚ୍ଛା ନଥିଲା ଆସିବା ପାଇଁ, ମୁଁ କହିବାରୁ ତୁ ଆସିଲୁ, ତୁ କାହିଁ ଦବୁ, ମୁଁ ଦେଇ ଦଉଛି ପଇସା। ଭାଇନା କେତେ ହେଲା? 100 ଟଙ୍କା ହେଲା। ନିଅ ଭାଇ ନିଅ। ହଉ। ରିକ୍ସା ବାଲା ସେଠାରୁ ଚାଲିଗଲା। ଆମେ ଦୁହେଁ ଘର ଭିତରକୁ ପଶିଲୁ। ଘର ଭିତରଟା ଟିକେ ଶୋକାକୁଳ ପରିବେଶ ହେଇଯାଇଥିଲା। କାରଣ ବିସ୍ମୟର ବଡ଼ ଭାଇ ବିନୋଦ ଜଣକୁ ହତ୍ୟା କରିଦେଇଥିଲା କ୍ରୋଧବଶତଃ। ସେ କାହାକୁ ହତ୍ୟା କରିଥିଲା ଜାଣିଲା ପରେ ଆମମାନଙ୍କ ପାତଳୁ ମଧ୍ୟ ମାଟି ଖସି ଯାଇଥିଲା। ସେ ତା ନିଜ ବଡ଼ ବାପାକୁ ହତ୍ୟା କରିଦେଇଥିଲା। ବିସ୍ମୟ, ଏସବୁ କେମିତି ଘଟିଗଲା? କଣ ହେଇଗଲା ଏସବୁ? ବିନୋଦ ଭାଇ ଏମିତି କାହିଁକି କଲା? ମୋ ମନରେ ବି ଏ ପ୍ରଶ୍ନ ଥିଲା। ଜଣେ ଜଣକୁ ହତ୍ୟା କରିବ କାହିଁକି? କଣ କାରଣ ଥାଇପାରେ? ଏହି ସମୟରେ ବିସ୍ମୟର ମା କହିବାକୁ ଲାଗିଲେ, ଏଇମାନେ ମୋ ପୁଅକୁ ଶିଖେଇ ଶିଖେଇ ତାକୁ ଗୋଟେ କ୍ରିମିନାଲ ବନେଇଦେଲେ। ଏଇମାନେ ହିଁ ତାକୁ ଶିଖେଇ ଶିଖେଇ ନଷ୍ଟ କରିଦେଲେ। ତାପରେ ବିସ୍ମୟ କିଛି ନ କହି ସେମିତି ନୀରବ ହୋଇ ଠିଆ ହୋଇଗଲା। ଏହି ସମୟରେ ତା ଦାଦା, ମାନେ ବିସ୍ମୟର ଦାଦା, ତମମାନଙ୍କ ମନ ଇଚ୍ଛା ତ ପୂରଣ ହେଇଯାଇଥିବ ନା। ତୋ ଭାଇ ତ ଭଲ ନା କରା କାମଟେ କରିଦେଇ ଗଲା ନା। ଜେଜେମା, ପୁଅ ଜନ୍ମ ହେଲେ ଅନ୍ୟମାନେ ଖୁସି ହୁଅନ୍ତି, ଘରର ଦୀପ ଜଳି ଉଠେ। କିନ୍ତୁ ଛି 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 ଛି, କଣ କହିବ, ଯୁଗ ତ ଓଲଟା ଆଉ। ଆପଣା ଶୁଣା ତ ଭେଣ୍ଡି, କହିବ କାହାକୁ? ସେମାନଙ୍କ କଥାବାର୍ତ୍ତା କାହିଁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। କାହିଁ ମୋତେ ଲାଗୁଥିଲା ଯେପରି ବିସ୍ମୟର ବଡ଼ ଭାଇକି ମୋହରା ବନାଯାଇଛି। ସେ ଯେପରି ମାନେ ସ୍ୱଇଚ୍ଛାରେ ହତ୍ୟା କରିନି।
ମୁଁ କିଛି ନ କହି ସେନ୍ ଠିଆ ହୋଇ ସେମାନଙ୍କ କଥାବାର୍ତ୍ତାକୁ ଶୁଣୁଥାଏ। ଏହି ସମୟରେ ତା ମା ବିସ୍ମୟର ମା କହିଲେ, ଜାଣି ଶୁଣି ତ ମୋ ପୁଅଟାକୁ ନଷ୍ଟ କରିଦେଲ, ପୁଣି ଆହୁରି ଏତେ କଥାବାର୍ତ୍ତା କରୁଛ କାହିଁକି? ତାପରେ ସେଠାରୁ ସେ ଦୁଇଜଣ ଚାଲି ଯାଇଥିଲେ। ଗଲାବେଳେ ତା ଜେଜେମା କ'ଣ ଗୋଟେ ଗୁଣୁ ଗୁଣୁ ହେଇ କହୁଥିବାର ମୋ କାନରେ ପଡ଼ିଲା। ସେ ଯେପରି କହୁଥିଲେ, ନିଜ ପେଟରେ ଥିଲାବେଳେ ତ ପିଲାଟାର ଯତ୍ନ ନେଲୁ ନାହିଁ, ପିଲାଟାର ଆଜି ଏ ଅବସ୍ଥା ହେଲା, ପୁଣି ଦେଖ ବାଟରେ ପୁଅ ଜନ୍ମ କରି ଡାହାଣୀ ଖାଇଗଲା ଅଭିଯୋଗ କରୁଛି। କ'ଣ କହିବ? ଯୁଗ ଓଲଟା ବା। ବିସ୍ମୟ ସେମିତି ପଥର ମୂର୍ତ୍ତି ପରି ଠିଆ ହେଇଥାଏ। ନୟନରୁ ଖାଲି ଧାର ଧାର ଅଶ୍ରୁ ଝରେଇବା ଛଡ଼ା ଯେପରି ତା ପାଖରେ କିଛି ଉପାୟ ନଥିଲା, ଯେପରି ତା ପାଟିରେ କିଛି ଭାଷା ନଥିଲା। କ'ଣ ସେମାନଙ୍କୁ ସେ କହିବ? ଶବ୍ଦ ଖୋଜି ପାଉନଥିଲା ସେ। ମୁଁ ଦୀର୍ଘ ନିଶ୍ୱାସଟେ ଛାଡ଼ି ବିସ୍ମୟର ମାଆଙ୍କୁ ପଚାରିଲି, ମାଉସୀ, କ'ଣ ହେଇଛି ଘଟଣା? ସଂକ୍ଷେପରେ ଟିକେ କହିପାରିବେ? କ'ଣ କହିବି ପୁଅ? ନିଇତି ସଞ୍ଜ ବେଳେ ତ ମୋ ପୁଅଟାକୁ ଛାତ ଉପରକୁ ଡାକିକି ନେଇ ଶିଖେଇଲେ, ଆଉ ମୋ ପୁଅ ନଷ୍ଟ ହବନି ତ କ'ଣ ହବ? ତା ମାଆଙ୍କ ପାଟିରୁ ଏତିକି କଥା ସରିଛି କି ନାହିଁ, ବିସ୍ମୟର ବାପା ଲାଗି ଲାଗି ଆମ ପିଲାଟାକୁ ନଷ୍ଟ କରିଦେଲେ। କ'ଣ ଲାଭ ମିଳିଲା ସେମାନଙ୍କୁ କେଜାଣି? ମୁଁ କହିଲି, ଆଚ୍ଛା, ଘଟଣା ଘଟି ସାରିଲା ପରେ ବିସ୍ମୟଙ୍କର ଭାଇ ଏବେ ଅଛନ୍ତି କେଉଁଠି? ସେ କହିଲେ, ପୋଲିସ ନେଇଯାଇଛି ତାକୁ। ଆଉ ଆମେ ତ ଶବ ସଂସ୍କାର କରିବାକୁ ଗଲୁ, ତାରି ଭିତରେ ପୋଲିସ ଆସି ଆକୁ ନେଇଗଲା। ତାପରେ ମୁଁ ବିସ୍ମୟକୁ କହିଲି, ବିସ୍ମୟ, ଚାଲ ଯିବା। କୁଆଡ଼େ ଯିବା? ଥାନାକୁ ଯିବା, ବିନୋଦ ଭାଇକି ଦେଖା କରିବା ପାଇଁ। ବିସ୍ମୟର ବାପା, ଅଧିକାଟା କ'ଣ କରି ପକେଇବ ତମମାନେ ମୁଁ ଶୁଣେ। ବିସ୍ମୟ ଟିକେ ରାଗି ଯାଇଥିଲା। ସମସ୍ତେ ଯାହା କରନ୍ତି ଆମେ ସେଇଆ ଠିକ୍ କରିବୁ। ତାପରେ ମୁଁ ବିସ୍ମୟ ପିଠିକି ଥାପୁଡ଼େଇ ଦେଲି, ଯିବା। ଥାନାଟା ବେଶୀ ଦୂରରେ ନଥିଲା, ଟିକେ ପାଖରେ ଥିଲା। ଆମେ ଦୁହେଁ ଥାନାରେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ମୁଁ ପୋଲିସଠୁ ଅନୁମତି ନେଇ ବିସ୍ମୟର ଭାଇକୁ ଦେଖା କଲି। ମୁଁ ପଚାରିଲି, ବିନୋଦ ଭାଇ, ତମେ ଏପରି କାମ କଲ କ'ଣ ପାଇଁ? ବିନୋଦ ଭାଇ, ମୁଁ କାହିଁ କରିବି? ସେଇ ମୋ ମା, ସେଇ ମୋତେ ଉସ୍କେଇବାରୁ ମୁଁ ଏମିତିଆ କାରନାମା କରିଛି। ମୋର ଦୋଷ କ'ଣ ଏଥିରେ? ସେ ଟିକେ ଉତ୍ତେଜିତ ହୋଇ କହିଥିଲେ। ତାପରେ ମୁଁ କହିଲି, ହେଲା ଯେ, କିନ୍ତୁ ସିଏ କହୁଛନ୍ତି ତ ତମକୁ, ମାନେ ତମର ଘରର ଅନ୍ୟ ଆତ୍ମୀୟ ସ୍ୱଜନ ମାନେ ଉସ୍କେଇବା କଥା। ନା ନା, ଇଏ ସବୁ ମିଛ। ମୁଁ ଥରେ ଖାଲି ପଦାକୁ ବାହାରେ, ଦେଖିବେ ମାରିଦେବି ତାକୁ। ପୋଲିସ, ଶୁଣନ୍ତୁ, ଅଭିଯୁକ୍ତର ମାନସିକ ଅବସ୍ଥା ହେଲେ ଠିକ୍ ନାହିଁ। ଆପଣମାନେ ବେଶ ସମୟ ତା ପାଖରେ ରହିପାରିବେ ନାହିଁ। ମୁଁ ବିସ୍ମୟକୁ ନେଇ ସେଠାରୁ ପଳେଇ ଆସିଥିଲି। ବିସ୍ମୟ, ଶୁଣୁ, ଗାଁରେ ଗୋଟେ ନିୟମ ଅଛି, ଯାହା ଘରେ ଅଣସୁଧିଆ ହୁଏ ତା ଘରେ କେହି ରହିପାରିବେନି। ତତେ ମୁଁ ଡାକି ଆଣିଥିଲି, ତୁ ଭାବିବୁନି ଯେ ତ ଜାଣି ଜାଣି ମୁଁ ବିପଦରେ ପକେଇଦେଲି ବୋଲି। ଆରେ ନାଇଁ ରେ ୟାର, ସେମିତି କିଛି ନାହିଁ, ଡୋଣ୍ଟ ୱରି। ଶୁଣ, ଆମ ଗାଁରେ ଏଇ ହେଉଛି ଗୋଟେ ପୁରୁଣା ଘର, ତୁ ଏଇଠି ରହିଯା। ସେତେବେଳେ ଗାଁରେ ପ୍ରାୟତଃ ସମସ୍ତଙ୍କର ମାଟି ଘର ରହୁଥିଲା। ମାଟି ଘର ଉପରେ ନଡ଼ା ଛପର। କାରଣ 80 ଦଶକରେ ଭଲ ଘର ବା ଛାତ ଘର ପ୍ରାୟତଃ ଲୋକଙ୍କର ନଥିଲା। ମାଟିରେ ହିଁ ଜୀବନ ବୋଲି ସମସ୍ତେ ବିଶ୍ୱାସ କରୁଥିଲେ। କିନ୍ତୁ ମୋ ମନଟା କାହିଁ ବାର୍ଚାଳିଆ ହେଉଥିଲା। କେଜାଣି କାହିଁକି ମୋତେ ଲାଗୁଥିଲା ଯେପରି ମୋରି ଭିତରେ ଆଜି ଗୋଟେ ଡିଟେକ୍ଟିଭ ଜନ୍ମ ନେବାକୁ ଯାଉଛି। ପିଲାଟି ବେଳେ ଡିଟେକ୍ଟିଭ ଷ୍ଟୋରି ପଢ଼ିକି ମୁଁ ଖୁସି ହେଉଥିଲି। ଆଜି ନିଜେ ଜଣେ ଡିଟେକ୍ଟିଭ ବନିବାକୁ ମୁଁ ଯାଉଛି। ଏହା ସତ ହେବ କି ସ୍ୱପ୍ନ ହୋଇ ରହିଯିବ ମୁଁ ତାହା ଭାବୁଥିଲି। କିନ୍ତୁ ନା, ମୋ ମନର ଭାବନା ସତ ହେଲା। ମୁଁ ବନି ଯାଇପାରିଲି ଗୋଟେ ଡିଟେକ୍ଟିଭ। ଏହି ସମୟରେ ମୁଁ ଚାଲିଲି ସେ ଘରୁ ବାହାରି। କିଛି ବାଟ ଯାଇବା ପରେ ତା ଜେଜେମାଙ୍କ ପାଖରେ ମୁଁ ପହଞ୍ଚିଗଲି। ବିସ୍ମୟର ଜେଜେମାଙ୍କ ପାଖରେ ମୁଁ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିବାକୁ ଅନୁରୋଧ କଲି। ସେ କହିଲେ, ତତେ ସତ, ମୋତେ ମିଛରେ ପୁଅ, କି ମୋତେ ସତ, ତତେ ମିଛ ଲାଗିବ ଏ କାହାଣୀ। ପୁଅରେ, ଏଇଟା ଯାହା ଘଟିଛି ତା କହି ହେଉନି। କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ରେ। କହିବି କାହାକୁ? ମୁଁ କହିଲି, ଜେଜେମା, ଆପଣ ସତ କଥାଟା ତ କୁହନ୍ତୁ। ଯଦି ସମ୍ଭବ ହେବ ମୁଁ ପୋଲିସ କି କହି ନ୍ୟାୟ ନିଶ୍ଚୟ ଦେବି ଆପଣଙ୍କ ପରିବାରକୁ। ହଉରେ ପୁଅ, କହୁଛି ଶୁଣୁ। ଆର ମା
जमा भल लोक नुहे माने विस्मयर माँ जबरदस्त मो पुओ को फुसुलई फासलई ताको विवाह कला। विवाह पूर्व आमको आत्महत्या करियो बोली आसी आम घर आगे पार्टी करी आमको बहुत लोका हसा करैला। तापर कौन है आपण राजी ही गले सी एमती गले आपण राजी ही गले। राजी हवा छाड़ा किसी चारा नाथला पुओ। विवाह पर भाभी सब किसी ठीक ठाक हो किंतु विवाह पर पुणी बहीगला गोटे झड़ माने झड़टा हूँ सी जानी शुणी मेडिसिन खाई ता पिलार गोटे आखि नष्ट करदेला। आ दोष देला आम मान मुंडे जे आम न खाइया दे ता पिलाटा को नष्ट करदेलु। सबुबले से पिलाटा को आम मान विरुद्ध में उस्केला। आ शेष से पिला निज मानसिक भारसाम्य हरई ये गोटे कारनामा कर बसीगला। आपण जहाँ कहते तार किसी प्रमाण अच्छी आपण पाखे? हाँ पुओ ने तू तो लेखा पढ़ा जाचु ए चिठीटा पढ़। मु गोटे चिठीटे पढ़िली जो थे लेखा था जे पिलाटा को आभ्रेसन करदेवाटा सबुठ भल। ए पिला आसिले मो जीवन गोटे अभिशप्त होपर मोर क्या किसी कहबार नाला कि जेजेमा को किसी पचार नाला। मु तत्क्षणात उठिकी जाए विस्मय को सब कथा कही और चिठीटा पढ़िया देती। विस्मय पढ़ी सारा पर सीधा कही आगुरी मोर सन्देह होता गाँ लोक किसी कथा शुणिकी एबे मु भावुची ए कथा सत। चल पुलिस पाक जीवा। मु पुलिस आगे समस्त वृत्तांत कही। पुलिस कही तम ना कौन? श्रीराम। तमे गोटे डिटेक्टिव पर ये सब कर पुलिस की सत कथा जन तुम खुशी होई पुलिस यही वृक्षटी तुमको प्रदान करुच्ची। निज बगीचार ए वृक्षटी लगेब। जो घरे तुम्हें रोच से बगीचार वृक्ष ही तुम्हें लगेब। वृक्ष ही आम बंधु। आ ये बहीटे निय। ए बहीटी हूँ दिव्य जीवन श्री अरविंदर ए पुस्तक। आकु पढ़िया द्वारा तुम अनेक ज्ञान उदय हम। पुलिस साइरन मारी गाड़ी आणिकी घर पाक आसला। तापरे पुलिस उभय विस्मयर बाप माँ को गिरफ करिथला। टिके जोर करिबारु समस्ते सत उगाड़ी देइथले। आपरे खोलताड़ करा जाइथला ओ शेष विस्मय भाई की मुकुलैबा सहित विस्मयर माँ को जेल होइथिला और ता बापा को पुलिस बहुत गाड़ी कहते आपण जने पुरुष निज स्त्री कथार एमती परिचालित हवाटा गोटे प्रमाणित करदे। आपण यहीपरि केते कटु कथा कही मु जड़े डिटेक्टिव बोली। यही थिला डिटेक्टिव श्रीराम प्रथम कहानी। आगामी दिन में अन्य कहानी आनी मु निश्चय आसबि। सेते पर्यंत रहुची। जय जगन्नाथ। वंदे उत्कल जननी।